କିଛି ନାହିଁ, ଆଇନ ଶୃଙ୍ଖଳା ପାଇଁ ଡେଲି ମର୍ଡ଼ର ବା ଆଜି ମର୍ଡ଼ର, ପେପର ମେଲେଇଲେ ମର୍ଡ଼ର, ପେପର ମେଲେଇଲେ ରେପ୍। ଆଜି ପରା ଗୋଟେ ଝିଅକୁ ଘରେ 4 ମାସ ହେଲା ରେପ୍ କରି ରହିଛନ୍ତି, ଧରାହେଇଛି ବା ବାହାରିଛି, ଏପର୍ଯ୍ୟନ୍ତ ଆସାମି ଧରା ହେଇନାହାନ୍ତି। ଗୋଟାଏ ଅଞ୍ଜନା ମିଶ୍ର କେସ୍ରେ ଆମ ସରକାର ପଳେଇଲା, ଜେବି ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ। ପ୍ରତିଦିନ 3-4 ଅଞ୍ଜନା ମିଶ୍ର କେସ୍ ହେଉଛି, କ'ଣ ଅଛି? ସେ ବିଲକୁଲ ଖାତିର ନାହିଁ ନବୀନ ବାବୁଙ୍କର, କେଉଁ ମନ୍ତ୍ରୀଙ୍କ ତାଙ୍କର ବିଶ୍ୱାସ ନାହିଁ, ଖାତିର ନାହିଁ, କାହାକୁ ନାହିଁ। ତାଙ୍କ 4-5 ଅଫିସରଙ୍କୁ ଧରିଛନ୍ତି, 5T ଗଲା କାମ ଖତମ, କେହି ଦରକାର। ଏ କି ନୈତିକତା, ଇଏ ଓଲଟ ପଥର ହେଇଗଲେଣି। କହିଲେ ଆମ ବେଳେ ଯେତେ ହେଉଛି କେବେ ହେଇନଥିଲା, ଆହୁରି ହଉ, କାରଣ ସିଏ ତ ବାହା ହେଇନାହାନ୍ତି, ତାଙ୍କର ପିଲାପିଲି ନାହିଁ, ତେଣୁ ସିଏ କ'ଣ ଜାଣିବେ? ପିଲା କ'ଣ, ବଢ଼େଇବା କ'ଣ, ସଂସାର କ'ଣ, କିଛି ଆବଶ୍ୟକ ଅଛି ତାଙ୍କର? 5T ଯାହା ପରାମର୍ଶ ଦେଲା ସେଇଆ ହେଲା। ଗୋଟେ ଟିଭିରେ କେବେ ଦେଖୁଛନ୍ତି କୌଣସି ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କ ପାଖରେ? ତେଣୁ ଯାହା ହଉ ଚାଲିଛି ତ ଚାଲିଛି, ଆମେ ବି ସମର୍ଥନ କରୁଛୁ ଆଉ ଚାଲିଛି ଆଉ। ଓନ୍ଲି 5T ଏ ରାଜ୍ୟ ଦାୟିତ୍ୱ ତୁଲାଉଛନ୍ତି।